ଜଗନ୍ନାଥ ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦେବେ, ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ହେଉଥିଲା, ସାର୍ ଏସିଡ଼ିଟି ହେଉଛି କ'ଣ, ଏମିତି ଉପାୟ କରିବୁ ଯେଉଁଦ୍ୱାରା କି ଏସିଡ଼ି ଭଲ ହେବ, ଏବଂ ଏସିଡ଼ିଟି ନ ହେବା ପାଇଁ କ'ଣ ଏମିତି ଉପାୟ ଅଛି ଯେଉଁଦ୍ୱାରା କି ଶୀଘ୍ର ଏସିଡ଼ ଆମର ଭଲ ହୋଇଯିବ। ଯେମିତି ଆପଣମାନେ ଜାଣନ୍ତି, ଗ୍ୟାଷ୍ଟ୍ରିକ୍ ଏସିଡ଼ ସମସ୍ୟା ଯଦି ହୁଏ ତାହେଲେ ପେଟର ଗ୍ୟାସ୍ ସମସ୍ୟା ହୁଏ, ଯେଉଁଦ୍ୱାରା କି ମଧ୍ୟ ପେଟ ହାଲକା ହାଲକା ଟିକିଏ ଜଳାପୋଡ଼ା ହୁଏ, ଦରଦ ମଧ୍ୟ ହୁଏ। ତେଣୁ ପାଚନ ଶକ୍ତି ଉପରେ ଇଏ ବହୁତ କିଛି ପ୍ରଭାବ ପଡ଼ିଥାଏ, ତେଣୁ ବହୁତ କିଛି ଏହାର ଲକ୍ଷଣ ମଧ୍ୟ ରହିଛି। ତେଣୁ ଆପଣ ଯଦି ଏହିସବୁ ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଏସିଡ଼ ଆପଣଙ୍କର ମଧ୍ୟ ଭଲ ହୋଇଯିବ। ଯେମିତି ଆପଣମାନେ ଜାଣନ୍ତି କି ଅମ୍ଳତା ରୋଗ ପେଟର କବ୍ଜ ବା ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଏସିଡ଼ ସମସ୍ୟା ମଧ୍ୟ ହୋଇଥାଏ, କାହିଁକି ହୁଏ, ମାନସିକ ଦୁଶ୍ଚିନ୍ତା ଏବଂ ଖାଇବା ପିଇବାର ଏପଟ ସେପଟ ବା ଟାଇମ୍ରେ ନ ଖାଇବା, ବେଶୀ ମସଲା ଜାତୀୟ ଜିନିଷ ଖାଦ୍ୟ ଖାଇବା ବା ଭୋକରୁ ଅଧିକ ଖାଇବା, ଖାଦ୍ୟ ଭୋକ ଲାଗୁଥିବ ଯଦି ଅତ୍ୟଧିକ ଖାଇବା, ଚାହା ପିଇବା, କଫି ପିଇବା, ମାଦକ ଦ୍ରବ୍ୟ ବା ମଦ ପିଇବା, ଧୂମ୍ରପାନ ପିଇବା, ତମ୍ବାକୁ ଅଧିକ ବ୍ୟବହାର କରିବା ଆଦି ପାଇଁ ଏସିଡ଼ିଟି ମୁଖ୍ୟ ରୂପରେ ହୋଇଥାଏ। ତେଣୁ ଏସବୁ ଜିନିଷକୁ ଆପଣ ଛାଡ଼ିଦେବାଟା ବେଟର୍ ହେବ। ଯେଉଁମାନେ ଗୁଟ୍ଖା ବେଶୀ ଖାଆନ୍ତି, ଚିନି ଯେମାନେ ଅଧିକ ଖାଆନ୍ତି, ଲୁଣ ଅଧିକ ଯେଉଁମାନେ ଖାଆନ୍ତି, ଏବଂ ମାନସିକ ଦୁଶ୍ଚିନ୍ତାରେ ସବୁବେଳେ ଯେଉଁମାନେ ରହିଥାନ୍ତି, ଏମାନଙ୍କୁ ଏସିଡ଼ ସମସ୍ୟା ବେଶୀ ମାତ୍ରାରେ ହୋଇଥାଏ। ତେଣୁ କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଏସିଡ଼ ସମସ୍ୟା ଆପଣଙ୍କର ଭଲ ହେବ। ଯେମିତି ଜାଣନ୍ତି କି ପ୍ରାକୃତିକ ଚିକିତ୍ସା ଉପଚାର କଲେ ରୋଗୀ ମଧ୍ୟ ଏଥିରେ ବହୁତ ଶୀଘ୍ର ଉପଶମ ମଧ୍ୟ ମିଳିଥାଏ। ଯେମିତିକି ଗାଜର, କାକୁଡ଼ି, ବନ୍ଧାକୋବି, ଲାଉ ଆଦି ଯଦି ସେବନ କରିବେ ତାହେଲେ ଏସିଡ଼ ସମସ୍ୟା ମଧ୍ୟ ଆସ୍ତେ ଆସ୍ତେ ଆପଣଙ୍କର କମିଯିବ। ଏବଂ ଯେମିତି ଯେଉଁମାନଙ୍କର ପାଚନ ଶକ୍ତି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କ ଏସିଡ଼ ବେଶୀ ସମସ୍ୟା ହେଉଛି, ସେମାନେ ଖାଦ୍ୟକୁ ସବୁବେଳେ ଚୋବେଇ ଚୋବେଇ ଖାଇବା ଦରକାର। ତା ନୁହଁ ସାଙ୍ଗେ ସାଙ୍ଗେ ଖାଇଦେବେ କିନ୍ତୁ ଚୋବେଇବେ ନାହିଁ, ତାହେଲେ ଏସିଡ଼ ସମସ୍ୟା ବେଶୀ ବଢ଼ିବ। ତେଣୁ ସବୁବେଳେ ଖାଦ୍ୟକୁ ଚୋବେଇ ଚୋବେଇ ଖାଆନ୍ତୁ। ଏବଂ ଏସିଡ଼ ସମସ୍ୟା ଯଦି ଆପଣ ପ୍ରତ୍ୟେକ ଦିନ ହେଉଥାଏ ବା ବେଶୀ ହେଉଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ଲେମ୍ବୁ ମହୁ ପାଣିକୁ ମିକ୍ସ କରିକି ମଧ୍ୟ ଖାଲି ପେଟରେ ମଧ୍ୟ ପିଅନ୍ତୁ। ଇଏ ମଧ୍ୟ ଆପଣଙ୍କୁ ଏସିଡ଼ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଆପଣ ମଧ୍ୟ ପଇଡ଼ ପିଇପାରିବେ ବା ନଡ଼ିଆ ପାଣି ପିଇପାରିବେ, ଫଳ ରସ ପିଇପାରିବେ, ଏବଂ ଯେମିତି କିଛି ଜୁସ୍ ମଧ୍ୟ ପିଇପାରିବେ ଯେଉଁଦ୍ୱାରା କି ଆପଣଙ୍କୁ ଏସିଡ଼ ସମସ୍ୟା ଦୂର ହେବ। ତା ସହିତ ଗାଜର ଏବଂ ବନ୍ଧାକୋବି ରସକୁ ଯଦି ଆପଣଙ୍କର ଅତ୍ୟଧିକ ଏସିଡ଼ ସମସ୍ୟା ହେଉଛି, ତାକୁ ମଧ୍ୟ ସେବନ କରନ୍ତୁ। ଦେଖିବେ ପ୍ରତିଦିନ ଯଦି ସେବନ କରିବେ ଆପଣଙ୍କର ମଧ୍ୟ ଏସିଡ଼ ସମସ୍ୟା ଦୂର ହୋଇଯିବ। ତା ସହିତ ଆପଣ ଯଦି ପାରୁଛନ୍ତି ଆମ୍ଲା ଜୁସ୍ ପ୍ରତ୍ୟେକ ଦିନ ପିଅନ୍ତୁ। ଯଦି ଆମ୍ଲାର ଗୁଣ୍ଡ ପାଉଛନ୍ତି ବା ଯଦି ହରିଡ଼ା ବାହାଡ଼ା ଅଁଳା ତିନିଟି ଗୁଣ୍ଡ ଯଦି ପାଉଛନ୍ତି ବହୁତ ଭଲ କଥା, ଯଦି ତିନୋଟି ଗୁଣ୍ଡ ନ ପାଉଛନ୍ତି ତାହେଲେ କେବଳ ଆମ୍ଲାର ଜୁସ୍ ବା ତା'ର ଚୂର୍ଣ୍ଣ ପ୍ରତ୍ୟେକ ଦିନ ଆପଣ ଖାଆନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଏସିଡ଼ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ତା ସହିତ ହଳଦୀ ଏବଂ ମହୁ ଯଦି ମିଶାଇ କରି ଟିକିଏ ଚାଟିବେ ତାହେଲେ ବି ମଧ୍ୟ ଯଦି ଏସିଡ଼ ସମସ୍ୟା ବେଶୀ ମାତ୍ରାରେ ଆପଣଙ୍କର ହେଉଥାଏ ତାହା ମଧ୍ୟ ଦୂର ହୋଇଯିବ। ତେଣୁ ଲେମ୍ବୁ ଏବଂ ହଳଦୀକୁ ଯଦି ଅତ୍ୟଧିକ ଯେତେବେଳେ ଏସିଡ଼ ହେଉଛି ଟିକିଏ ଚାଟନ୍ତୁ, ଦେଖିବେ ନିଶ୍ଚିତ ଭଲ ହୋଇଯିବ। ତା ସହିତ ଯେଉଁମାନଙ୍କର ଅତ୍ୟଧିକ ଏସିଡ଼ ସମସ୍ୟା ହେଉଛି ସେମାନେ ଖରାରେ ପାଣିକି ରଖନ୍ତୁ। 2-3 ଘଣ୍ଟା ଖରାରେ ପାଣି ରଖିଲା ପରେ ସେ ପାଣିକୁ ମଧ୍ୟ ଯଦି ଆପଣ ପିଇବେ ତାହେଲେ ବି ମଧ୍ୟ ପେଟ ଯନ୍ତ୍ର ସମସ୍ୟା ବା ଏସିଡ଼ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତା ସହିତ ଯେଉଁମାନଙ୍କୁ ଏସିଡ଼ ସମସ୍ୟା ରହୁଛି ସେମାନେ ସବୁବେଳେ ତାଜା ହାୱା
ମାନେ ଖୋଲା ପବନରେ ସବୁବେଳେ ରହିବା ଦରକାର ବା ଖୋଲା ନିଶ୍ୱାସ ନେବା ଦରକାର। କାରଣ ଏସିଡ୍ ସମସ୍ୟା ଯେତେବେଳେ ହୁଏ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସମସ୍ୟା ସୃଷ୍ଟି ହୁଏ। ତେଣୁ ବେଶୀ ମାତ୍ରାରେ ଆପଣ ଖୋଲା ଆକାଶ ତଳେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣ ଯଦି ଚାହୁଁଛନ୍ତି କି ପେଟ ସମସ୍ୟା ବା ଆପଣଙ୍କର ଯଦି ଏସିଡ୍ ସମସ୍ୟା ଶୀଘ୍ର ଦୂର ହେଉ ତାହେଲେ ମଧ୍ୟ ରାତିରେ ଶୋଇଲା ବେଳେ ଥଣ୍ଡା ପଟି ମାନେ ପେଟରେ କୌଣସି ଥଣ୍ଡା ଜାତୀୟ ଜିନିଷ ପଟି ରଖିକି ବାନ୍ଧିକି ରଖନ୍ତୁ। ଇଏ ବି ଜଲ୍ଦି ମଧ୍ୟ ଆପଣଙ୍କର ପେଟ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବଂ ପ୍ରତ୍ୟେକ ଦିନ ସକାଳ ଉଠି ନିୟମ ଅନୁସାରେ ଶୌଚ ଯିବା ଦରକାର। ଆପଣ ଝାଡ଼ା ଯଦି କ୍ଲିୟର ହେଉନଥିବ ତାହେଲେ ଏସିଡ୍ ସମସ୍ୟା ମଧ୍ୟ ନିଶ୍ଚିତ ହେବ, ଯେଉଁଟାକି ବହୁତ ଲୋକ ଜାଣିନଥାନ୍ତି। ସକାଳେ ଯଦି ଝାଡ଼ା ଆପଣଙ୍କର କ୍ଲିୟର ନ ହୁଏ ତାହେଲେ ଏସିଡ୍ ସମସ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଝାଡ଼ା କ୍ଲିୟର ହେବା ଭଳିଆ ଜିନିଷ ଖାଆନ୍ତୁ ବା ଝାଡ଼ା ଯେମିତି ଭଲ ହେବ ସକାଳେ ସେଇଭଳିଆ ଖାଦ୍ୟ ଖାଆନ୍ତୁ। ତା ସହିତ ନିଜର ଦାନ୍ତକୁ ସବୁବେଳେ ସଫା ସୁତୁରା ରଖନ୍ତୁ। ଯଦି ଦାନ୍ତ ଅପରିଷ୍କାର ରହିବ ଖାଦ୍ୟ ସେଥିରେ ଲାଗି ରହିବ ତାହେଲେ ମଧ୍ୟ ଏସିଡ୍ ସମସ୍ୟା ମଧ୍ୟ ଆପଣଙ୍କୁ ଲାଗି ରହିବ। ତା ସହିତ ଆପଣଙ୍କୁ ମଧ୍ୟ କିଛି ସାବଧାନୀ ରହିବା ଦରକାର। ଏସିଡ୍ ତ ଇଏ ତ ହେଲା ଆପଣ ଇଏ ପ୍ରାକୃତିକ ଚିକିତ୍ସା ଅନୁସାରେ ମଧ୍ୟ ଯେଉଁମାନଙ୍କ ଏସିଡ୍ ସମସ୍ୟା ରହିଛି ଏମାନେ କେବେ ବି ଦୁଗ୍ଧ ବା କ୍ଷୀର ପିଇବା କଥା ନୁହଁ। ଏବଂ ଯଦି ବା ଆପଣ କ୍ଷୀର ଦୁଗ୍ଧ ପିଇବା ପାଇଁ ଚାହୁଁଛନ୍ତି ତାହେଲେ ବି ଆକୁ ହଜମ କଲା ଭଳିଆ ପିଅନ୍ତୁ। ତା'ମାନେ ପୁରା ପିଓର କ୍ଷୀର ଆପଣ ପିଇବେ ନାହିଁ, ପୁରା କ୍ଷୀର ଯଦି ପିଇବେ ତାହେଲେ ସେଇ କ୍ଷୀରକୁ ହଜମ କରିବା ପାଇଁ ଅତ୍ୟଧିକ ପାଚନ ଶକ୍ତି ତେଜ କରିବା ପାଇଁ ପଡ଼ିଥାଏ ପେଟକୁ। ତେଣୁ ଆପଣଙ୍କୁ ଏସିଡ୍ ସମସ୍ୟା ବେଶୀ ହୋଇଥାଏ। ତେଣୁ ଯେଉଁମାନେ କ୍ଷୀର ପିଉଛନ୍ତି ସେମାନେ କ୍ଷୀର ସହିତ ମଧ୍ୟ ପାଣି ମିକ୍ସ କରିକି ପିଅନ୍ତୁ। 50-50 ପାଣି ଅଧା ଏବଂ କ୍ଷୀର ଅଧା ମିକ୍ସ କରି ପିଅନ୍ତୁ, ଯଦ୍ୱାରା କ୍ଷୀର ଶୀଘ୍ର ହଜମ ହୋଇଯିବ। ତା ସହିତ ଏସିଡିଟି ଭଲ କରିବା ପାଇଁ ବହୁତ ଲୋକ କ'ଣ କରିଥାନ୍ତି, ମେଡ଼ିସିନ୍ ବ୍ୟବହାର କରିଥାନ୍ତି। ମେଡ଼ିସିନ୍ କିଛି ସମୟ ପାଇଁ ଠିକ୍ କରିଦେବ କିନ୍ତୁ ପର ସମୟରେ ପୁଣି ସେଇ ଏସିଡ୍ ସମସ୍ୟା ଆପଣଙ୍କ ପାଖକୁ ଆସିବ। ତେଣୁ ସବୁବେଳେ ମନେ ରଖିବେ ମେଡ଼ିସିନ୍ ଯେତେ କମ୍ ମାତ୍ରାରେ ବ୍ୟବହାର କରନ୍ତୁ, ଘରୋଇ ଉପଚାର କରନ୍ତୁ, ଯେଉଁଦ୍ୱାରା କି ଏସିଡ୍ ସମସ୍ୟା ଦୂର ହୋଇଯିବ। ଏବଂ ତା ସହିତ ଏସିଡ୍ ଯଦି ଚାହୁଁଛନ୍ତି ଦୂର କରିବା ପାଇଁ ହାଲକା ହାଲକା ଖାଦ୍ୟ ଖାଆନ୍ତୁ, ଅତ୍ୟଧିକ ପେଟ ପୁରା ଲୋଭରେ ଖାଇଦିଅନ୍ତୁ ନାହିଁ, ଯେଉଁଥିପାଇଁ ଏସିଡ୍ ସମସ୍ୟା ରହିବ। ତା ସହିତ ଆପଣ ରାତିରେ ଯଦି ଶୋଇବା ବେଳେ ଗୋଟେ ତମ୍ବା ଲଟାରେ କିଛି ପାଣି ଭର୍ତ୍ତି କରି ରଖନ୍ତୁ, ସକାଳେ ଉଠି ଖାଲି ପେଟରେ ସେଇ ପାଣିଟିକୁ ପିଇ ଦିଅନ୍ତୁ। ଦେଖିବେ ପେଟର ଯେଉଁ ଏସିଡ୍ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ଆପଣଙ୍କର ରହୁଛି, ଆପଣଙ୍କର ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ, ଏସିଡ୍ ସମସ୍ୟା ହେବ ନାହିଁ ଏବଂ ଏସିଡ୍ ମଧ୍ୟ ଭଲ ହୋଇଯିବ। ଯଦି ପାରୁଛନ୍ତି ସେଇ ତମ୍ବା ଲଟାରେ ପାଣି ରଖି ଦିନସାରା ମଧ୍ୟ ବି ପିଅନ୍ତୁ, ନିଶ୍ଚିତ ଏସିଡ୍ ସମସ୍ୟା ଆସ୍ତେ ଆସ୍ତେ କମିଯିବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।